ଓଡ଼ିଶାରେ ଜୈନ ଧର୍ମ, ଓଡ଼ିଶାରେ ଶୈବ ଧର୍ମ। ବୌଦ୍ଧ ଧର୍ମ ପରି ଜୈନ ଧର୍ମ ମଧ୍ୟ ଓଡ଼ିଶାରେ ପ୍ରସାର ଲାଭ କରିଥିଲା। ଏହାର ପ୍ରମାଣ ଆମେ ଦେଖିବାକୁ ପାଇଥାଉ ହାତୀଗୁମ୍ଫା ଶିଳାଲିପିରୁ, ଯାହା ଉଦୟଗିରି ଓ ଖଣ୍ଡଗିରି ଠାରେ ଅଛି। ତ ଏଇ ହାତୀଗୁମ୍ଫା ଶିଳାଲେଖ ସମ୍ରାଟ ଖାରବେଳଙ୍କ ଦ୍ୱାରା କରାଯାଇଥିଲା। ସମ୍ରାଟ ଖାରବେଳଙ୍କ ସମୟରେ ଜୈନ ଧର୍ମ ଏକ ଜନପ୍ରିୟ ଧର୍ମ ଭାବେ ଓଡ଼ିଶା ମାଟିରେ ଉଭା ହୋଇଥିଲା। କୁହାଯାଏ ଯେ ଜୈନ ଧର୍ମରେ ଦୀକ୍ଷିତ ହୋଇଥିବା ଐରରାଜ ମହାମେଘବାହନ, ଇଏ ଗୋଟିଏ ଉପାଧି, ଐରରାଜ ମହାମେଘବାହନ ଖାରବେଳ ମଗଧର ରାଜା। ମଗଧ ରାଜା କିଏ ଥିଲେ ସେତେବେଳେ? ବୃହସ୍ପତି ମିତ୍ର। ବୃହସ୍ପତି ମିତ୍ରଙ୍କ ଠାରୁ ବୃହସ୍ପତି ମିତ୍ର ଓଡ଼ିଶାରୁ ନେଇଯାଇଥିଲେ କଳିଙ୍ଗ ଜିନ। ହେଲା, ଏ କଳିଙ୍ଗ ଓଡ଼ିଶାରୁ ନେଇଯାଇଥିଲେ କଳିଙ୍ଗ ଜିନକୁ। ତ ଏହି କଳିଙ୍ଗ ଜିନକୁ ପୁନଶ୍ଚ ଯୁଦ୍ଧ କରି ଖାରବେଳ ମଗଧରୁ ଆଣି ଆସିଥିଲେ। ଏହି କଳିଙ୍ଗ ଜିନ ମୂର୍ତ୍ତି ବାସ୍ତବରେ ଥିଲା ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର ଋଷଭନାଥଙ୍କର, ଶୁଭଙ୍କର ନାଥଙ୍କର ଲେଖା ହେଇଛି। ସେହିପରି ଜୈନ ଧର୍ମର 23ତମ ତୀର୍ଥଙ୍କର ଓ 24ତମ ତୀର୍ଥଙ୍କର ଯଥାକ୍ରମେ ପାର୍ଶ୍ୱନାଥ, ପାର୍ଶ୍ୱନାଥ ହେଉଛନ୍ତି 23ତମ ତୀର୍ଥଙ୍କର ଓ ମହାବୀର 24ତମ ତୀର୍ଥଙ୍କର, ଓଡ଼ିଶାରେ ଜୈନ ଧର୍ମର ପ୍ରସାର କରିଥିଲେ। ଓଡ଼ିଶାର ବୌଦ୍ଧ ଧର୍ମ ପ୍ରାଚୀନ ଧର୍ମ ଭାବେ ବୌଦ୍ଧ ଧର୍ମ ଓଡ଼ିଶାରେ ବହୁଳ ଭାବରେ ପ୍ରଚାରିତ ଓ ପ୍ରସାରିତ ହୋଇଥିଲା। ବୌଦ୍ଧ ଧର୍ମ ଓଡ଼ିଶାରେ ଏପରିକି ଅଶୋକଙ୍କ କଳିଙ୍ଗ ଆକ୍ରମଣର ବହୁ ବର୍ଷ ପୂର୍ବରୁ ପ୍ରତିଷ୍ଠିତ ହୋଇଥିଲା। ତ ଅଶୋକଙ୍କର କଳିଙ୍ଗ ଆକ୍ରମଣ କେବେ ହୋଇଥିଲା? 261 ଖ୍ରୀଷ୍ଟପୂର୍ବରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। କଳିଙ୍ଗ ଆକ୍ରମଣ କରିବା ପରେ ଯୁଦ୍ଧର ଭୟାବହତା ଏବଂ ବୌଦ୍ଧ ସନ୍ନ୍ୟାସୀ ଉପଗୁପ୍ତଙ୍କ ଉପଦେଶରେ ପ୍ରଭାବିତ ହୋଇ ମଗଧର ସମ୍ରାଟ ଅଶୋକ ଅହିଂସା ନୀତି ଆଚରଣ ପୂର୍ବକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ତ କାହାଙ୍କ କିଏ ଉପଗୁପ୍ତ, କିଏ ଅଶୋକଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲେ? ଏହାର ଉତ୍ତର ହେଇଯିବ ଉପଗୁପ୍ତ। ଅଶୋକଙ୍କ ପୃଷ୍ଠପୋଷକତାରେ ବୌଦ୍ଧ ଧର୍ମ ଓଡ଼ିଶାର ପୁରପଲ୍ଲୀରେ ପ୍ରଚାରିତ ହୋଇଥିଲା। ବୌଦ୍ଧ ଧର୍ମକୁ ଓଡ଼ିଶାର ଜଗନ୍ନାଥ ସଂସ୍କୃତିରେ ମଧ୍ୟ ସ୍ଥାନ ଦିଆଯାଇଛି। ଏକଦା ଜନପ୍ରିୟ ଧର୍ମ ଭାବେ ବୌଦ୍ଧ ଧର୍ମ ଓଡ଼ିଶାରେ ପ୍ରତିଷ୍ଠିତ ହୋଇଥିଲା। ଏହାର ପ୍ରମାଣ ରତ୍ନଗିରି, ଲଳିତଗିରି, ଧଉଳି ଓ ଜଉଗଡ଼ରୁ ମିଳିଥାଏ। ଓଡ଼ିଶାରେ ବୌଦ୍ଧ ଧର୍ମର ପ୍ରମାଣ ରତ୍ନଗିରି, ଲଳିତଗିରି, ଧଉଳି ଓ ଜଉଗଡ଼ରୁ ମିଳିଥାଏ। ଓଡ଼ିଶାରେ ଶୈବ ଧର୍ମ, ବୈଷ୍ଣବ ଧର୍ମ, ଜଗନ୍ନାଥ ସଂସ୍କୃତି। ଓଡ଼ିଶାରେ ଶୈବ ଧର୍ମ ଏକ ପୁରାତନ ଧର୍ମ ଅଟେ। ଗଙ୍ଗବଂଶୀ ରାଜାମାନଙ୍କର ପୃଷ୍ଠପୋଷକତା ଶୈଳୋଦ୍ଭବ, ଭୌମକର ଏବଂ ସୋମବଂଶୀ ରାଜାମାନଙ୍କର ପୃଷ୍ଠପୋଷକତା ଲାଭ କରି ଶୈବ ଧର୍ମ ଓଡ଼ିଶାର ପୁରପଲ୍ଲୀରେ ପ୍ରଚାରିତ ହୋଇଥିଲା। ବହୁତ ଗୁଡ଼ିଏ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଶିବ ମନ୍ଦିର ପ୍ରତିଷ୍ଠା ହେବା ସହ ଭୁବନେଶ୍ୱର ଠାରେ ଅବସ୍ଥିତ ଥିବା ଲିଙ୍ଗରାଜ ମନ୍ଦିର ଶୈବ ମନ୍ଦିର ଭାବରେ, ଶିବ ମନ୍ଦିର ଭାବରେ ପୃଥିବୀ ବିଖ୍ୟାତ ହେଇଛି। ତ କିଛି କ୍ୱେଶ୍ଚନ୍ ଦେଖିନ। ଜୈନ ଧର୍ମର ପ୍ରଥମ ତୀର୍ଥଙ୍କରଙ୍କ ନାମ ଋଷଭନାଥ। ଓକେ, 23ତମ ତୀର୍ଥଙ୍କର ପାର୍ଶ୍ୱନାଥ, 24ତମ ତୀର୍ଥଙ୍କର ବା ଶେଷ ତୀର୍ଥଙ୍କର ବର୍ଦ୍ଧମାନ ମହାବୀର। ପାଟଳିପୁତ୍ରରୁ କଳିଙ୍ଗର ରାଷ୍ଟ୍ରଦେବତା ଜିନ ପ୍ରତିମାଙ୍କୁ ଶୋଭାଯାତ୍ରାରେ ପିଥୁଣ୍ଡ, ତ ପିଥୁଣ୍ଡ ସେତେବେଳର ଓଡ଼ିଶାର ରାଜଧାନୀ ଥିଲା। ପିଥୁଣ୍ଡକୁ ଓଡ଼ିଶା ନୁହେଁ ତ କଳିଙ୍ଗ ଆମେ କହିପାରିବା। ପାଟଳିପୁତ୍ରରୁ କଳିଙ୍ଗର ରାଷ୍ଟ୍ରଦେବତା ଜିନ ପ୍ରତିମାଙ୍କୁ ଶୋଭାଯାତ୍ରାରେ ପିଥୁଣ୍ଡକୁ ଫେରାଇ ଆଣିବା ଡେସ୍ଙ୍କର ଥିଲା ଏକ ଶ୍ରେଷ୍ଠ ଧର୍ମକୀର୍ତ୍ତି। ଉତ୍ତର ଖାରବେଳ। ସମ୍ରାଟ ଖାରବେଳ କେଉଁ ଧର୍ମ? ଜୈନ ଧର୍ମାବଲମ୍ବୀ। ସମ୍ରାଟ ଖାରବେଳ ଚେଦି ବଂଶର ନରପତି ଥିଲେ। ଖାରବେଳଙ୍କ ବିଷୟରେ ଜାଣିବା ପାଇଁ ହାତୀଗୁମ୍ଫା ଶିଳାଲିପି ପ୍ରମୁଖ ଐତିହାସିକ ଉପାଦାନ ଅଟେ। ଖାରବେଳ ମଥୁରା ଠାରୁ ଜୈନମାନଙ୍କର ପବିତ୍ର କଳ୍ପବୃକ୍ଷର ଏକ ଶାଖା କଳିଙ୍ଗକୁ ଆଣିଥିଲେ। ଜୈନମାନଙ୍କର ପବିତ୍ର କଳ୍ପବୃକ୍ଷରୁ ଏକ ଶାଖା କଳିଙ୍ଗକୁ ଆଣିଥିଲେ କିଏ? ଖାରବେଳ। ହାତୀଗୁମ୍ଫା ଶିଳାଲିପି ବ୍ରାହ୍ମୀ ଲିପି ଓ ପ୍ରାକୃତ ଭାଷାରେ ଲିଖିତ ହୋଇଥିଲା। ହେଲା, ଉତ୍ତରାଧ୍ୟୟନ ସୂତ୍ର ଜୈନ ଧର୍ମର ଗୋଟିଏ ଗ୍ରନ୍ଥ ଅଟେ। ତ୍ରିପିଟକ କେଉଁ ଧର୍ମର ଗ୍ରନ୍ଥ ଅଟେ? ବୌଦ୍ଧ ଧର୍ମର। ଭୁବନେଶ୍ୱର ଠାରେ ଅବସ୍ଥିତ କୁମାରୀ ପର୍ବତ ଠାରେ ଡେସ୍ ଧର୍ମର କୀର୍ତ୍ତିରାଜି ଦେଖିବାକୁ ମିଳିଥାଏ। ଜୈନ ଧର୍ମର। ଖାରବେଳଙ୍କ ପରେ ଡେସ୍ମାନଙ୍କ ସମୟରେ ଜୈନ ଧର୍ମର ବିକାଶ ଘଟିଥିଲା? ଶୈଳେନ୍ଦ୍ରମାନଙ୍କର। ଜୈନ ହରିବଂଶ ପୁରାଣର ବର୍ଣ୍ଣନା ଅନୁସାରେ ମହାବୀର କଳିଙ୍ଗ ଭ୍ରମଣରେ ଆସି ଡେସ୍ ଜୈନ ଧର୍ମ ପ୍ରଚାର କରିଥିଲେ। ହାତୀଗୁମ୍ଫାର ଧାଡ଼ି 14 ସୂଚାଇ ଦେଇଥାଏ ଯେ ମହାବୀର ଓଡ଼ିଶାରେ ଜୈନ ଧର୍ମ ପ୍ରଚାର କରିଥିଲେ। କେଉଁ ହାତୀଗୁମ୍ଫାର କେଉଁ ଧାଡ଼ି? ଧାଡ଼ି ନମ୍ବର 14। ରାଜସ୍ୱର 12 ବର୍ଷରେ ଖାରବେଳ ବୃହସ୍ପତି ମିତ୍ରଙ୍କୁ ପରାସ୍ତ କରି କଳିଙ୍ଗ ଜିନକୁ ମଗଧରୁ କଳିଙ୍ଗକୁ ନେଇ ଆସିଥିଲେ। ହାତୀଗୁମ୍ଫା ଶିଳାଲେଖରେ 14 ଧାଡ଼ି ସୂଚାଇ ଦିଏ ଯେ ମହାବୀର କୁମାରୀ ପର୍ବତ ଠାରେ ଜୈନ ଧର୍ମ ପ୍ରଚାର କରିଥିଲେ। ଏହି କୁମାରୀ ପର୍ବତକୁ ଐତିହାସିକମାନେ ଉଦୟଗିରି ଉଦୟଗିରି ଭାବରେ ଚିହ୍ନିତ କରିଥାନ୍ତି। ନମୋ ଅର୍ହତାନାମ, ନମୋ ଅର୍ହତାନାମର ଅର୍ଥ କ'ଣ? ଜୈନ ସନ୍ନ୍ୟାସୀମାନଙ୍କୁ ନମସ୍କାର। ମହାବୀରଙ୍କ ଦ୍ୱାରା ଧର୍ମ ପ୍ରଚାରକୁ କ'ଣ କୁହାଯାଏ? ବିଜୟ ଚନ୍ଦ୍ର ପ୍ରବର୍ତ୍ତନ। ସେଇଭଳି ଗୌତମ ବୁଦ୍ଧଙ୍କ ଧର୍ମ ପ୍ରଚାରକୁ କ'ଣ କୁହାଗଲା? ପ୍ରଥମ ଧର୍ମ ପ୍ରଚାରକୁ ଧର୍ମଚକ୍ର ପ୍ରବର୍ତ୍ତନ। ଜୈନ ଗ୍ରନ୍ଥ ଉତ୍ତରାଧ୍ୟୟନ ସୂତ୍ରରୁ ଜଣାଯାଏ ଯେ କଳିଙ୍ଗର ପ୍ରାଚୀନ ବନ୍ଦର ମହାବୀରଙ୍କ ସମୟରେ ଜୈନ ସଂସ୍କୃତିର ଏକ ପ୍ରସିଦ୍ଧ କେନ୍ଦ୍ର ଥିଲା ପିଥୁଣ୍ଡ। ପିଥୁଣ୍ଡ ଏକ ପ୍ରାଚୀନ ବନ୍ଦର, କଳିଙ୍ଗର ପ୍ରାଚୀନ ବନ୍ଦର। ଏହା ଜୈନ ସଂସ୍କୃତିର ଏକ ପ୍ରସିଦ୍ଧ କେନ୍ଦ୍ର ଥିଲା। ମୌର୍ଯ୍ୟ ସମ୍ରାଟ ଅଶୋକ ବୌଦ୍ଧ ଧର୍ମର ପୃଷ୍ଠପୋଷକତା କରିଥିଲେ। ଭାସୁରେଶ୍ୱର ଶିବଲିଙ୍ଗ ଅଶୋକଙ୍କ ଦ୍ୱାରା ନିର୍ମିତ ଏକ ବୌଦ୍ଧ ସ୍ତମ୍ଭ ଉପରେ ନିର୍ମାଣ କରାଯାଇଥିଲା। ଭାସୁରେଶ୍ୱର ଶିବଲିଙ୍ଗ ଅଶୋକଙ୍କ ଦ୍ୱାରା ନିର୍ମିତ ଏକ ବୌଦ୍ଧ ସ୍ତମ୍ଭ ଉପରେ ନିର୍ମାଣ କରାଯାଇଥିଲା। ବୈଷ୍ଣବ କବି ଜୟଦେବ ଭଗବାନ ବୁଦ୍ଧଙ୍କୁ ବିଷ୍ଣୁଙ୍କର ଏକ ଅବତାର ରୂପେ ତାଙ୍କ ରଚିତ ଗୀତ ଗୋବିନ୍ଦରେ ବର୍ଣ୍ଣନା କରିଛନ୍ତି। ତ ଗୀତ ଗୋବିନ୍ଦର ରଚନା କିଏ କରିଥିଲେ? ଜୟଦେବ। ତ ଏହି ଗୀତ ଗୋବିନ୍ଦରେ ଜୟଦେବ ବୌଦ୍ଧ ବୁଦ୍ଧଙ୍କୁ ବିଷ୍ଣୁଙ୍କର ଏକ ଅବତାର ରୂପେ ଉଲ୍ଲେଖ କରିଛନ୍ତି। ଭୌମକର ରାଜବଂଶ ଶିବଙ୍କର ପରମ ଭକ୍ତ ବୋଲି ଦାବି କରି ଡେସ୍ ଉପାଧି ଗ୍ରହଣ କରୁଥିଲେ? ପରମ ମହେଶ୍ୱର। ଭୌମକର ରାଜବଂଶ ଶିବଙ୍କର ପରମ ଭକ୍ତ ବୋଲି ପରମ ମହେଶ୍ୱର ଉପାଧି ଧାରଣ କରୁଥିଲେ। ମତ୍ତମୟୂର ଶୈବ ଧର୍ମ କ'ଣ? ମତ୍ତମୟୂର ଶିବ ଶୈବ ଧର୍ମ କ'ଣ? ସମବଂଶୀ ମାନେ ଓଡ଼ିଶାରେ ପ୍ରଚଳନ କରିଥିବା ଏକ ନୂତନ ଶୈବ ଧର୍ମ। ସମବଂଶୀ ମାନେ ଓଡ଼ିଶାରେ ପ୍ରଚଳନ କରିଥିଲେ ଗୋଟିଏ ନୂଆ ପ୍ରକାର ଶୈବ ଧର୍ମ, ଯାହାର ନାଁ ହେଉଛି ମତ୍ତମୟୂର। ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ମନ୍ଦିରର ନିର୍ମାଣ କରିଥିଲେ କିଏ? ଯଯାତି କେଶରୀ। ଡେସ୍ମାନଙ୍କ ରାଜତ୍ୱ ସମୟରେ ଓଡ଼ିଶାରେ ଶୈବ ଓ ବୈଷ୍ଣବ ଧର୍ମର ସମନ୍ୱୟ ଘଟିଥିଲା। ସମବଂଶୀମାନଙ୍କ ରାଜତ୍ୱ କାଳରେ ଶୈବ ଓ ବୈଷ୍ଣବ ଧର୍ମର ସମନ୍ୱୟ ଘଟିଥିଲା। ଓଡ଼ିଶାରେ ସମବଂଶର ରାଜତ୍ୱ ସମୟରେ ଭୁବନେଶ୍ୱରର ମୁକ୍ତେଶ୍ୱର, ରାଜାରାଣୀ, ବ୍ରହ୍ମେଶ୍ୱର ଓ ସର୍ବୋପରି ଲିଙ୍ଗରାଜ ମନ୍ଦିର ନିର୍ମାଣ କରାଯାଇଥିଲା। ଏହି ସମବଂଶୀଙ୍କ ରାଜତ୍ୱ କାଳରେ ମୁକ୍ତେଶ୍ୱର, ରାଜାରାଣୀ, ବ୍ରହ୍ମେଶ୍ୱର ଓ ଲିଙ୍ଗରାଜ ମନ୍ଦିର ନିର୍ମାଣ କରାଯାଇଥିଲା। ପ୍ରଭୁ ଶିବଙ୍କୁ ଦେବତାମାନଙ୍କର ଦେବତା ଭାବରେ ଅଭିହିତ କରାଯାଏ। ଋଗ୍ବେଦରେ ଶିବଙ୍କର ରୁଦ୍ର ଭାବରେ ବର୍ଣ୍ଣନା କରାଯାଇଥାଏ। ଋଗ୍ବେଦରେ ଋଗ୍ବେଦରେ କେତୋଟି ମଣ୍ଡଳ ଅଛି? 10ଟି ମଣ୍ଡଳ, 64ଟି ଅଧ୍ୟାୟ, 1028 ସୂକ୍ତି ତଥା 10,580 ମନ୍ତ୍ର ବା ଶ୍ଲୋକ। ଭଗବାନ ଶିବ ଡେସ୍ ମାନଙ୍କର କୁଳ ଦେବତା ଥିଲେ। ପୂର୍ବ ଗଙ୍ଗ, ଇଷ୍ଟର୍ଣ୍ଣ ଗଙ୍ଗ ମାନଙ୍କର। ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀରେ ମିଳିଥିବା ମୁଦ୍ରାମାନଙ୍କରେ ଡେସ୍ ମାନଙ୍କର ଅବସ୍ଥିତି ସୂଚାଇ ଦିଏ ଯେ ଓଡ଼ିଶାରେ ଶୈବ ଧର୍ମ ପ୍ରଚଳିତ ଥିଲା। ଶିବ ଓ ଷଣ୍ଢର ମୁଦ୍ରାରେ ଶିବ ଓ ଷଣ୍ଢର ଚିତ୍ର ସୂଚାଇ ଦିଏ ଯେ ଓଡ଼ିଶାରେ ଫାର୍ଷ୍ଟ ସେଞ୍ଚୁରୀ ବେଳକୁ ଶୈବ ଧର୍ମର ପ୍ରଚଳିତ ଥିଲା। ପଞ୍ଚମ ଶତାବ୍ଦୀରେ ଓଡ଼ିଶାର ଦକ୍ଷିଣ ଭାଗରେ ଲାକୁଲିସ ପାଶୁପାତ, ଲାକୁଲିସ ପାଶୁପତ ଶୈବ ଧର୍ମ ପ୍ରଚଳିତ ଥିଲା ଓଡ଼ିଶାର ଦକ୍ଷିଣ ଭାଗରେ। ଗୌଡ଼ର ରାଜା, ସେତେବେଳେ ଗୌଡ଼ କାହାକୁ କୁହାଯାଉଥିଲା? ଗୌଡ଼, ଏବେର ଗୌଡ଼, ସେ ଗୌଡ଼ ପଶ୍ଚିମବଙ୍ଗକୁ କୁହାଯାଉଥିଲା ସେତେବେଳେ। ଗୌଡ଼ର ରାଜା ଶଶାଙ୍କ ଏକାମ୍ର କ୍ଷେତ୍ରଠାରେ ତ୍ରିଭୁବନେଶ୍ୱର ମନ୍ଦିର ନିର୍ମାଣ କରିଥିଲେ। ଗୌଡ଼ର ରାଜା ଶଶାଙ୍କ ଏକାମ୍ର କ୍ଷେତ୍ରଠାରେ ତ୍ରିଭୁବନେଶ୍ୱର ମନ୍ଦିର ନିର୍ମାଣ କରିଥିଲେ। ତାପଙ୍ଗ ଗୁମ୍ଫା ଅଭିଲେଖରୁ ଶ୍ରୀକୃଷ୍ଣ ନାମକ ଜଣେ ଶୈବ ଗୁରୁ ଶୈବ ସିଦ୍ଧାନ୍ତ ମତବାଦ ଓଡ଼ିଶାରେ ପ୍ରଚାର କରିଥିବାର ପ୍ରମାଣ ମିଳେ। ତ ଶୈବ ସିଦ୍ଧାନ୍ତ କିଏ ପ୍ରଚାର କରିଥିଲେ ଓଡ଼ିଶାରେ? ଶ୍ରୀକୃଷ୍ଣ ନାମକ ଜଣେ ଶୈବ ଗୁରୁ। ତ ଏହାର ପ୍ରମାଣ କେଉଁଠାରୁ ମିଳେ? ତାପଙ୍ଗ ଗୁମ୍ଫା ଅଭିଲେଖରୁ। ଭୌମକର ରାଜତ୍ୱ ସମୟରେ ଶୈବ ଧର୍ମ ଓଡ଼ିଶାରେ ଶୈବ ଧର୍ମ ଓଡ଼ିଶାରେ ଖ୍ୟାତି ଲାଭ କରିଥିଲା। ଲାକୁଳିଶ ପାଶୁପତ, ତା ମଧ୍ୟ ଦକ୍ଷିଣ ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଥିଲା, ଓଡ଼ିଶାର ଦକ୍ଷିଣ ଭାଗରେ। ଭୌମକର ମାନଙ୍କର ରାଜତ୍ୱ ସମୟରେ ବୌଦ୍ଧ ଧର୍ମ ଶୈବ ଧର୍ମ ସହିତ ମିଶି ଯାଇଥିଲା। ଭୌମକର ମାନଙ୍କ ରାଜତ୍ୱ ସମୟରେ ବୌଦ୍ଧ ଧର୍ମ ଶୈବ ଧର୍ମ ସହିତ ମିଶି ଯାଇଥିଲା। କେନ୍ଦୁଝର ଜିଲ୍ଲାର ଆସନପାଟ ଠାରେ ଆବିଷ୍କୃତ ହୋଇଥିବା ନାଗରାଜା ଡେସ୍କଙ୍କର ଶିଳାଲେଖ ଓଡ଼ିଶାର ଶୈବ ଧର୍ମ ଉପରେ ସର୍ବପ୍ରଥମେ ଆଲୋକପାତ କରିଥାଏ। ନାଗରାଜା କିଏ ଥିଲେ? ଓଡ଼ିଶାରେ କେନ୍ଦୁଝର ଜିଲ୍ଲାର ଆସନପାଟ ଠାରେ ଆବିଷ୍କୃତ ହୋଇଥିଲା ଯେଉଁଟା ଶତ୍ରୁଭଞ୍ଜ ଦେବ। ନାଗରାଜା ଶତ୍ରୁଭଞ୍ଜ ଦେବଙ୍କର ଶିଳାଲେଖ ଓଡ଼ିଶାରେ ପ୍ରଥମେ ଶୈବ ଧର୍ମ ଉପରେ ଆଲୋକପାତ କରିଥାଏ। ମହେନ୍ଦ୍ର ପର୍ବତର ଗୋକର୍ଣ୍ଣେଶ୍ୱର ଶିବ ମନ୍ଦିର ହେଲା। ମହେନ୍ଦ୍ର ପର୍ବତର ଗୋକର୍ଣ୍ଣେଶ୍ୱର ଶିବ ଗଙ୍ଗବଂଶର କୁଳଦେବତା ଥିଲେ, ଗଙ୍ଗ ରାଜବଂଶର କୁଳ ଦେବତା ଥିଲେ। ତୃତୀୟ ଶିବକର ଦେବଙ୍କ ସମୟରୁ, ତୃତୀୟ ଶିବକର ଦେବଙ୍କ ସମୟରୁ ଭୌମକର ରାଜା ଗଣ ଶୈବ ଧର୍ମର ଆଶ୍ରୟ ନେଇ ପରମ ମହେଶ୍ୱର, ପରମ ମହେଶ୍ୱର ରୂପେ ଅଭିହିତ ହେଲେ। ତ୍ରିଭୁବନେଶ୍ୱରଙ୍କ ନାମାନୁସାରେ ଭୁବନେଶ୍ୱର ନାମକରଣ ହୋଇଥିଲା। ଭୁବନେଶ୍ୱର ନାମକରଣ ହୋଇଥିଲା ତ୍ରିଭୁବନେଶ୍ୱରଙ୍କ ନାମ ଅନୁସାରେ। ଓଡ଼ିଶାରେ ତାନ୍ତ୍ରିକ ବୌଦ୍ଧ ଧର୍ମର ଅଭ୍ୟୁଦୟ ପ୍ରଥମେ ଡେସ୍ ଅଞ୍ଚଳରେ ହୋଇଥିଲା, ଯାଜପୁର। ନାଗାର୍ଜୁନ ଜଣେ ବୌଦ୍ଧ ଧର୍ମର ଦାର୍ଶନିକ। ଖ୍ରୀଷ୍ଟୀୟ ଦ୍ୱିତୀୟ ଶତକରେ ମହାଯାନ ବୌଦ୍ଧ ଧର୍ମ ସୁପ୍ରସିଦ୍ଧ ଦାର୍ଶନିକ ନାଗାର୍ଜୁନ ସାତବାହନ ସମ୍ରାଟ ଗୌତମୀପୁତ୍ର ସାତକର୍ଣ୍ଣି, not Satakarni, Satakarni, Gautamiputra Satakarni Satavahana ସମ୍ରାଟଙ୍କର ପୃଷ୍ଠପୋଷକତା ଲାଭ କରି ପରିମଳଗିରିଠାରେ ଏକ ବିରାଟ ବିହାର ସ୍ଥାପନ କରିଥିଲେ। କିଏ? ନାଗାର୍ଜୁନ, ସୁପ୍ରସିଦ୍ଧ ଦାର୍ଶନିକ, ମହାଜନ ବୌଦ୍ଧ ଧର୍ମର। ଏହି କ୍ୱେଶ୍ଚିନ୍ରେ ବହୁତ ଗୁଡ଼ିଏ, ଅନେକ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ମିଳିବ। ଦେଖନ୍ତୁ, ଖ୍ରୀଷ୍ଟୀୟ ଦ୍ୱିତୀୟ ଶତକରେ ମହାଯାନ ବୌଦ୍ଧ ଧର୍ମକୁ ଦୁଇ ଭାଗରେ ବିଭକ୍ତ କରାଯାଉଥିଲା, ପ୍ରଥମେ ମହାଯାନ, ହୀନଯାନ। ତ ସୁପ୍ରସିଦ୍ଧ ଦାର୍ଶନିକ ନାଗାର୍ଜୁନ, ନାଗାର୍ଜୁନ କେଉଁ ଧର୍ମର, ବୌଦ୍ଧ ଧର୍ମର କେଉଁ ସନ୍ନ୍ୟାସୀ ଥିଲେ? ମହାଯାନ ବୌଦ୍ଧ ସନ୍ନ୍ୟାସୀ ଥିଲେ। ତ ସେ କେଉଁ ସାତବାହନ ସମ୍ରାଟଙ୍କର ପୃଷ୍ଠପୋଷକତା ଲାଭ କରିଥିଲେ? ଏହାର ଉତ୍ତର ହେଇଯିବ ସାତବାହନ ସମ୍ରାଟ ଗୌତମୀପୁତ୍ର ସାତକର୍ଣ୍ଣି ପୃଷ୍ଠପୋଷକତା ଲାଭ କରି କେଉଁଠାରେ? ପରିମଳଗିରି ଠାରେ ଏକ ବିରାଟ ବିହାର ସ୍ଥାପନ କରିଥିଲେ। ମୁଚଳିନ୍ଦ ବୌଦ୍ଧ ବିହାର ଡେସ୍ ଠାରେ ଅବସ୍ଥିତ, ଗଣିଆପାଲି। ମୁଚଳିନ୍ଦ ମୁଚଳିନ୍ଦ ବୌଦ୍ଧ ବିହାର ଗଣିଆପାଲି ଠାରେ ଅବସ୍ଥିତ। ଖ୍ରୀଷ୍ଟୀୟ ତୃତୀୟ ଶତକର ଶେଷାର୍ଦ୍ଧ ଓଡ଼ିଶାରେ ବୌଦ୍ଧ ଧର୍ମର ପତନ ଆରମ୍ଭ ହୋଇଥିଲା। ସୋମବଂଶୀ ଶାସନ ସମୟରେ ମତ୍ତମୟୂର ଶୈବ ମନ୍ଦିରର ବିକାଶ ଘଟିଥିଲା। ସୋମବଂଶୀ ଶାସନ କାଳରେ ମତ୍ତମୟୂର ଶିବ ଶୈବ ଧର୍ମର ବିକାଶ ଘଟିଥିଲା। ଲିଙ୍ଗରାଜ ମନ୍ଦିରରେ ବିଲ୍ୱପତ୍ର ଏବଂ ତୁଳସୀ ଏକକ ଶିବଙ୍କ ମସ୍ତକରେ ଲାଗି ରହିଥାଏ। ଦଶମ ଏକାଦଶ ଶତାବ୍ଦୀରେ ସୋମବଂଶୀମାନଙ୍କ ଶାସନ ସମୟରେ ଓଡ଼ିଶାରେ ଶୈବ ଧର୍ମର କାର୍ଯ୍ୟକଳାପ ବୃଦ୍ଧି ପାଇଥିଲା। ପରିବ୍ରାଜକ ହୁଏନସାଂ ଆଗମନ ସମୟରେ ଓଡ଼ିଶାରେ ଡେସ୍ ଧର୍ମ ପ୍ରଚଳିତ ଥିଲା? ବୌଦ୍ଧ ଧର୍ମ ପ୍ରଚଳିତ ଥିଲା। ଓଡ଼ିଶାରେ ପ୍ରଥମ ଶତାବ୍ଦୀରେ ଶୈବ ଧର୍ମ ପ୍ରଚଳିତ ଥିଲା ବୋଲି ଆମେ କୁଷାଣ ମୁଦ୍ରାରୁ ଜାଣିବାକୁ ପାଇଥାଉ। ପରିବ୍ରାଜକ ହୁଏନସାଂଙ୍କ ଆଗମନ ସମୟରେ ଓଡ଼ିଶାରେ ବୌଦ୍ଧ ଧର୍ମ, ଶୈବ ଧର୍ମ। ଶିବ ଡେସ୍ ଶିବ ମନ୍ଦିରରେ, ମୁକ୍ତେଶ୍ୱର ଶିବ ମନ୍ଦିରରେ ଜୈନ କଳା ସ୍ଥାପତ୍ୟ ମାନ ଦେଖିବାକୁ ମିଳିଥାଏ ମୁକ୍ତେଶ୍ୱର ମନ୍ଦିରରେ। ହୁଏନସାଂଙ୍କ ଲିଖିତ ପୁସ୍ତକଟିର ନାମ କ'ଣ ଥିଲା? ସିୟୁଗୀ। ଅଶୋକଙ୍କ ସମୟରେ ହୀନଯାନ ବୌଦ୍ଧ ଧର୍ମର ବିକାଶ ଘଟିଥିଲା। ନାଗାର୍ଜୁନ କେଉଁ ବୌଦ୍ଧ ଧର୍ମର ଦାର୍ଶନିକ ଥିଲେ? ମହାଯାନ। ଖ୍ରୀଷ୍ଟୀୟ ପାଞ୍ଚମ ଶତାବ୍ଦୀ ବେଳକୁ ଶୈବ ଧର୍ମର ବିକାଶ ସମ୍ପର୍କରେ ଆସନପାଟ, ଯୋଉଟାକି କେନ୍ଦୁଝରରେ ଅଛି, କେନ୍ଦୁଝରର ଆସନପାଟ ଶିଳାଲେଖ ପାଞ୍ଚମ ଶତାବ୍ଦୀର ଶୈବ ଧର୍ମ ବିକାଶ ବିଷୟରେ ସୂଚନା ଦେଇଥାଏ। ବୃହସ୍ପତି କେଉଁ ରାଜ୍ୟର ରାଜା ଥିଲେ? ମଗଧ। ରାଜତ୍ୱର କେତେ ବର୍ଷ ବୟସରେ ଖାରବେଳ ଜୈନ ସନ୍ନ୍ୟାସୀ ମାନଙ୍କ ପାଇଁ ଗୁମ୍ଫା ନିର୍ମାଣ କରିଥିଲେ? ତ୍ରୟୋଦଶ। ଅଶୋକ କେବେ କଳିଙ୍ଗ ଆକ୍ରମଣ କରିଥିଲେ? 261 ଖ୍ରୀଷ୍ଟପୂର୍ବ। ଧଉଳିଗିରି କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର ଠାରେ। ଭୌମକର ଶାସକ ପ୍ରଥମ ଶିବକର ଦେବ କେଉଁ ଗ୍ରନ୍ଥ, ଗଣ୍ଡବ୍ୟୁହ ଗ୍ରନ୍ଥଟି ଭୌମକର ଶାସକ ପ୍ରଥମ ଶିବକର ଦେବ ସମ୍ରାଟ ଚୀନର ସମ୍ରାଟ ତେସଙ୍କ ପାଖକୁ ପ୍ରେରଣ କରିଥିଲେ? ଗଣ୍ଡବ୍ୟୁହ ଏକ ପୁସ୍ତକ। ଭୁବନେଶ୍ୱର ଠାରେ ଅବସ୍ଥିତ କୁମାରୀ ପର୍ବତ ଠାରେ ଜୈନ ଧର୍ମର କୀର୍ତ୍ତିରାଜି ଦେଖିବାକୁ ମିଳିଥାଏ। ରାଜା ଉଦ୍ୟୋତ କେଶରୀ ଉଦୟଗିରି ଠାରେ କେଉଁ ଗୁମ୍ଫାରୁ ଖୋଦନ କରିଥିଲେ? ବାସରଭୁଜା ଗୁମ୍ଫା। ରାଜା ଉଦ୍ୟୋତ କେଶରୀ ଉଦୟଗିରି ଠାରେ ବାସରଭୁଜା ଗୁମ୍ଫାକୁ ଖୋଦନ କରିଥିଲେ। କେଉଁ ଗ୍ରନ୍ଥଟି ଅଡ୍ରକୁ ପଞ୍ଚତନ୍ତ୍ର ପୀଠ ବୋଲି ମାନ୍ୟତା ଦେଇଥାଏ? କଳ୍କୀ ପୁରାଣ। ଯାଜପୁରର ବିରଜା ପୀଠ ତନ୍ତ୍ର ପୀଠ ଭାବରେ ମାନ୍ୟତା ପାଇଥାଏ। ଯାଜପୁରର ବିରଜା ପୀଠ। ଶୈଳୋଦ୍ଭବ ରାଜବଂଶଙ୍କ ରାଜତ୍ୱ ସମୟରେ କେଉଁ ଶୈବ ଧର୍ମର ବିକାଶ ଘଟିଥିଲା? ଶୈଳୋଦ୍ଭବ ରାଜବଂଶଙ୍କ ସମୟରେ କେଉଁ ଶୈବ ଧର୍ମର ବିକାଶ ଘଟିଥିଲା? ଏହାର ଉତ୍ତର ପ୍ରଥମେ ଆମେ ଦେଖିଥିଲେ। କେଉଁ ଶିଳାଲେଖ ଅନୁସାରେ ଖାରବେଳ ଜୈନ ମୁନିଙ୍କ ପାଇଁ 117ଟି ଗୁମ୍ଫା ନିର୍ମାଣ କରିଥିଲେ? ହାତୀ ଗୁମ୍ଫା ଶିଳାଲେଖ ଅନୁସାରେ କିଏ? ଖାରବେଳ ଜୈନ ମୁନିଙ୍କ ପାଇଁ 117ଟି ଗୁମ୍ଫା ନିର୍ମାଣ କରିଥିଲେ। କେଉଁ ବର୍ଷରେ? ତ୍ରୟୋଦଶ ବର୍ଷରେ, 13 ବର୍ଷରେ। ସମ୍ରାଟ ଖାରବେଳ ଜୈନ ଧର୍ମର ପୃଷ୍ଠପୋଷକତା କରିଥିଲେ। ଆସନପାଟ ଶିଳାଲେଖରେ ପ୍ରମାଣ ମିଳେ ଯେ କେନ୍ଦୁଝରର ଭଞ୍ଜ ରାଜା ଶତ୍ରୁଞ୍ଜୟ ଜୈନ ଧର୍ମ ପ୍ରସାର ପାଇଁ ତାଙ୍କ କର୍ମଚାରୀକୁ ନିର୍ଦ୍ଦେଶ ଦେଇଥିଲେ। ସୋମବଂଶୀ ଶାସନ ସମୟରେ ଓଡ଼ିଶାରେ କେଉଁ ଜୈନ ଧର୍ମର ଏକ ପ୍ରାଚୀନ? ଭୁବନେଶ୍ୱର। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତକରେ ଜୈନ ଧର୍ମାବଲମ୍ବୀ କେଉଁ ମଗଧ ସମ୍ରାଟ ଓଡ଼ିଶା ଆକ୍ରମଣ କରି ଓଡ଼ିଶାର ଏକ ଜୈନ ମୂର୍ତ୍ତି ନେଇଯାଇଥିଲେ? ମହାପଦ୍ମନନ୍ଦ। ନନ୍ଦ ଡାଇନେଷ୍ଟିର ମହାପଦ୍ମନନ୍ଦ। ଜୈନ ଧର୍ମର 23ତମ ତୀର୍ଥଙ୍କର ପାର୍ଶ୍ୱନାଥ। ପାର୍ଶ୍ୱନାଥଙ୍କର ଚତୁର୍ଯାମ ନୀତି ଉପରେ ମହାବୀର କେଉଁ ନୀତିର ବିନିଯୋଗ? ସେଲିବେସି ବା ବ୍ରହ୍ମଚର୍ଯ୍ୟ। ଅଶୋକଙ୍କର କେଉଁ ଶିଳାଲିପି ତାଙ୍କର ଧର୍ମ ସମ୍ପର୍କରେ ଯଥେଷ୍ଟ ଆଲୋକପାତ କରିଥାଏ? ଧଉଳି ଶିଳାଲିପି ଏବଂ ଜୌଗଡ଼ ଶିଳାଲିପି। ଅଶୋକଙ୍କର ଧଉଳି ଶିଳାଲିପି ବା ଜୌଗଡ଼ ଶିଳାଲିପି ତାଙ୍କର ଧର୍ମ ସମ୍ପର୍କରେ ଯଥେଷ୍ଟ ଆଲୋକପାତ କରିଥାଏ। ତ୍ରୟୋଦଶ ବର୍ଷର ରାଜତ୍ୱ କାଳରେ ଖାରବେଳ ନିଜକୁ ଧର୍ମୀୟ କାର୍ଯ୍ୟରେ ନିୟୋଜିତ କରିଥିଲେ। ଖାରବେଳ ରାଜତ୍ୱର କେଉଁ ବର୍ଷରେ କଳିଙ୍ଗ ଜିନ ମୂର୍ତ୍ତିକୁ ଉଦ୍ଧାର କରିଥିଲେ? ଦ୍ୱାଦଶ ବର୍ଷରେ। ଖାରବେଳ ରାଜତ୍ୱର କେଉଁ ରାଜା? ମଗଧ ରାଜା ବୃହସ୍ପତି ମିତ୍ର, ମଥୁରାରୁ। ରାଜତ୍ୱର ତ୍ରୟୋଦଶ ବର୍ଷରେ ଖାରବେଳ କେଉଁଠାରେ ଏକ ଜୈନ ସମ୍ମିଳନୀ ଆହୂତ କରିଥିଲେ? ଉଦୟଗିରିଠାରେ। ଉଦୟଗିରିଠାରେ ଖାରବେଳ ଏକ ଜୈନ ସମ୍ମିଳନୀ ଆହୂତ କରିଥିଲେ। ଭୁବନେଶ୍ୱରର କେଉଁ ମନ୍ଦିରରେ ପ୍ରାଚୀନ ପ୍ରାଚୀର ଦେହରେ ଜୈନ ମୂର୍ତ୍ତିମାନ ସ୍ଥାନ ପାଇଥିଲା? ମୁକ୍ତେଶ୍ୱରର ଶିବ ମନ୍ଦିର। ଐତିହାସିକମାନେ କାହାକୁ ଋଷଭନାଥ ରୂପେ ଚିହ୍ନିତ କରିଥାନ୍ତି? କଳିଙ୍ଗ ଜିନଙ୍କୁ। ତିବ୍ବତ ଠାରେ ବୌଦ୍ଧ ଧର୍ମର ପ୍ରଚାରକ କିଏ ଥିଲେ? ପଦ୍ମସମ୍ଭବ। ଯାଜପୁର ଜିଲ୍ଲାର ରତ୍ନଗିରି ଏବଂ ଲଳିତଗିରି ଠାରେ କେଉଁ ଧର୍ମର ପୀଠଗୁଡ଼ିକ ଦେଖିବାକୁ ମିଳିଥାଏ? ବୌଦ୍ଧ ଧର୍ମର। କେଉଁମାନଙ୍କ ସମୟରେ ଓଡ଼ିଶାରେ ଶିବ ପୂଜାର? କୁଷାଣମାନଙ୍କ। କେନ୍ଦୁଝରରୁ ଉଦ୍ଧାର କରାଯାଇଥିବା କେଉଁ ମୂର୍ତ୍ତି ଶୈବ ଧର୍ମ ବିଷୟରେ ବିଶେଷ ଭାବରେ ଆଦୃତ ହୋଇଥିଲା? ସେଇ ପ୍ରମାଣ ଦିଏ ଯେ କେନ୍ଦୁଝରରେ ଶୈବ ଧର୍ମର ଆଦୃତ ଲାଭ କରିଥିଲା। ତ ଏହାର ସୋର୍ସ ହେଉଛି ସେ ଶିବଙ୍କର ତାଣ୍ଡବ ନୃତ୍ୟ କରୁଥିବା ମୂର୍ତ୍ତିଟିଏ ମିଳିଥିଲା। ଏହି ମୂର୍ତ୍ତିରୁ ପ୍ରମାଣିତ ହୁଏ ଯେ ସେ ସମୟରେ ଶୈବ ଧର୍ମର ଆଦୃତ ଥିଲା। ଗୌଡ଼ର ରାଜା ଶଶାଙ୍କ ତ୍ରିଭୁବନେଶ୍ୱର ଶିବ ମନ୍ଦିର ନିର୍ମାତା ଥିଲେ। ଏହି ଗୌଡ଼ର ବର୍ତ୍ତମାନର ପଶ୍ଚିମବଙ୍ଗ ରାଜା ଶଶାଙ୍କ ଶିବ ମନ୍ଦିରର ନିର୍ମାତା ଥିଲେ। ଏହି ତ୍ରିଭୁବନେଶ୍ୱର ନାଁ ଅନୁସାରେ ଭୁବନେଶ୍ୱର ନାଁଟି ଆସିଛି। ଖ୍ରୀଷ୍ଟୀୟ ପ୍ରଥମ ଶତକରେ ଶେଷ ବେଳକୁ ବୌଦ୍ଧ ଧର୍ମ ଦୁଇଟି ସମ୍ପ୍ରଦାୟରେ ବିଭକ୍ତ ହୋଇଥିଲା। ଗୋଟିଏ ହେଲା ମହାଯାନ, ଅନ୍ୟଟି ହେଲା ହୀନଯାନ। କୁଷାଣ ସମ୍ରାଟ କଳିଷ୍କ। କୁଷାଣ ସମ୍ରାଟ କିଏ? କଳିଷ୍କଙ୍କ ପୃଷ୍ଠପୋଷକତାରେ ବୌଦ୍ଧ ଧର୍ମର କେଉଁ ସମ୍ପ୍ରଦାୟ ଅଧିକ ଶକ୍ତିଶାଳୀ ହୋଇ ଉଠିଥିଲା? ମହାଯାନ। ନାଗାର୍ଜୁନ ବୌଦ୍ଧ ଦାର୍ଶନିକ। ହୀନଯାନ ମହାଯାନ ସେକ୍ଟର ବୌଦ୍ଧ ଦାର୍ଶନିକ ମହାଯାନ ସେକ୍ଟର ଥିଲେ ନାଗାର୍ଜୁନ। ବୌଦ୍ଧ ଧର୍ମ କେଉଁ? ହୀନଯାନ ମହାଯାନ। ପରିବ୍ରାଜକ ହିଂସାଙ୍କ ଅନୁଯାୟୀ କଳିଙ୍ଗରେ ସେ ସମୟରେ କେଉଁ ପ୍ରଥା ପ୍ରଚଳିତ ଥିଲା? ମହାଯାନ ପ୍ରଥା। ଓଡ଼ିଶାର କେଉଁ କେଉଁ ସ୍ଥାନରୁ ତାନ୍ତ୍ରିକ ବୌଦ୍ଧ ମୂର୍ତ୍ତିର ଉଦ୍ଧାର କରାଯାଇଛି? ମାହନ, ଲୋକେଶ୍ୱର, ତାରା। ରାଜବଂଶର ରାଜାମାନେ କେଉଁ ଧର୍ମ ବିରୁଦ୍ଧରେ କାର୍ଯ୍ୟ କରିବା ଫଳରେ ଓଡ଼ିଶାରୁ ବୌଦ୍ଧ ଧର୍ମର ପ୍ରାଧାନ୍ୟ ଲୋପ ପାଇଥିଲା? ବୌଦ୍ଧ ଧର୍ମର ବିରୁଦ୍ଧରେ ଗଙ୍ଗବଂଶର ରାଜାମାନେ କାର୍ଯ୍ୟ କରିଥିଲେ, ତେଣୁ ଓଡ଼ିଶାରୁ ବୌଦ୍ଧ ଧର୍ମର ପ୍ରାଧାନ୍ୟ ଲୋପ ପାଇଯାଇଥିଲା। କେଉଁ ଯୁଦ୍ଧ ପରେ ଅଶୋକ ବୌଦ୍ଧ ଧର୍ମ? କଳିଙ୍ଗ ଯୁଦ୍ଧ ପରେ, ଯାହା 261 ଖ୍ରୀଷ୍ଟପୂର୍ବରେ ହେଇଥିଲା। ଋଷଭନାଥ କିଏ? ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର। ଜାପାନ ସରକାର କେଉଁଠାରେ ଏକ ବିଶାଳ ସ୍ତୂପ ନିର୍ମାଣ କରିଥିଲେ? ଓଡ଼ିଶାର ଧଉଳିଠାରେ। ମହାତ୍ମା ବୁଦ୍ଧଙ୍କୁ ବିଷ୍ଣୁଙ୍କର ନବମ ଅବତାର। କଳିଙ୍ଗ ଯୁଦ୍ଧ ପରେ ସମ୍ରାଟ ଅଶୋକଙ୍କୁ କିଏ ବୌଦ୍ଧ? ଉପଗୁପ୍ତ। ବୌଦ୍ଧ ଧର୍ମାବଲମ୍ବୀ ଉପଗୁପ୍ତ। କେଉଁ ଦୁଇଟି ସାହିତ୍ୟିକ ଉପାଦାନରୁ ଓଡ଼ିଶାରେ ବୌଦ୍ଧ ଧର୍ମ? ବିନୟ ପିଟକ ଓ ଅଙ୍ଗୁତ୍ତର ନିକାୟ। ଏହି ବିନୟ ପିଟକ ଓ ଅଙ୍ଗୁତ୍ତର ନିକାୟରୁ ଓଡ଼ିଶାରେ ବୌଦ୍ଧ ଧର୍ମର ପ୍ରସାର ଥିଲା ବୋଲି ଜଣାପଡ଼ିଥାଏ। ଅଶୋକ ତାଙ୍କର ପୁତ୍ର ରାହୁଳ ଓ କନ୍ୟା ଅଶୋକ ତାଙ୍କ ପୁତ୍ର ମହେନ୍ଦ୍ର ବୁଦ୍ଧଦେବଙ୍କର ପୁଅଙ୍କର ନାଁ ଥିଲା ରାହୁଳ। ହେଲା, ଅଶୋକ ତାଙ୍କର ପୁତ୍ର ମହେନ୍ଦ୍ର ଓ ତାଙ୍କର କନ୍ୟା ବା ଝିଅ ସଂଘମିତ୍ରାଙ୍କୁ ଶ୍ରୀଲଙ୍କା ପଠାଇଥିଲେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ। ହୀନଯାନ ବୌଦ୍ଧ ଧର୍ମାବଲମ୍ବୀଙ୍କ ହୀନଯାନ ବୌଦ୍ଧ ଧର୍ମାବଲମ୍ବୀ ମାନେ କ'ଣ ସବୁ ପୂଜା କରୁଥିଲେ? ବୁଦ୍ଧଙ୍କର ପ୍ରତୀକ ଯଥା ଅଶ୍ୱତଥ ବୃକ୍ଷ, ଧର୍ମଚକ୍ର ତଥା ବୁଦ୍ଧଙ୍କର ଦେହ ଅବଶେଷକୁ। ସମ୍ରାଟ ଅଶୋକଙ୍କ ପରେ କୁଷାଣ ବଂଶୀୟ କେଉଁ ଶାସକଙ୍କ ସମୟରେ ମହାଯାନ ବୌଦ୍ଧ ଧର୍ମର ଉଦ୍ଭବ ଘଟିଥିଲା? କନିଷ୍କ। ସମ୍ରାଟ କନିଷ୍କଙ୍କ ସମୟରେ ଦୁଇଜଣ ବୌଦ୍ଧ ଦାର୍ଶନିକ ମହାଯାନ ବୌଦ୍ଧ ଧର୍ମ ପ୍ରସାର କ୍ଷେତ୍ରରେ ଅନେକ ଉଦ୍ୟମ କରିଥିଲେ। ସେମାନେ ହେଲେ ଅସଙ୍ଗ ଓ ନାଗାର୍ଜୁନ। ଦିଗ୍ନାଗ କିଏ? ଦିଗ୍ନାଗ, ଦିଗ୍ନାଗ ବୌଦ୍ଧ ସନ୍ନ୍ୟାସୀ। କେଉଁ ଧର୍ମରେ ମନ୍ତ୍ରତନ୍ତ୍ରମାନ ପ୍ରବେଶ କରିଥିଲା? ବୌଦ୍ଧ ଧର୍ମରେ। ଦ୍ୱିତୀୟ ଭାଗ ପାର୍ଟ ସେକେଣ୍ଡ, ଦୁଇଟି ବା ତିନୋଟି ବାକ୍ୟର ଉତ୍ତର ଲେଖ। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଅଶୋକଙ୍କ କଳିଙ୍ଗ ଆକ୍ରମଣ ସମୟରେ ଓଡ଼ିଶାରେ କେଉଁ ଧର୍ମ ପ୍ରଚଳିତ ଥିଲା? ଉତ୍କଳର ପ୍ରଥମ ପଇସା ଉତ୍କଳର କେଉଁ ଦୁଇ ଜଣ ପ୍ରଥମେ ବୁଦ୍ଧଙ୍କର ସଂସ୍ପର୍ଶରେ ଆସିଥିଲେ ଏବଂ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଅଶୋକଙ୍କ କଳିଙ୍ଗ ଆକ୍ରମଣ ସମୟରେ ଓଡ଼ିଶାରେ ବୌଦ୍ଧ ଧର୍ମ ପ୍ରଚଳିତ ହେଲା। କେଉଁ ଧର୍ମ? ବୌଦ୍ଧ ଧର୍ମ ପ୍ରଚଳିତ ହେଲା। କେଉଁ ଦୁଇ ଜଣ ପ୍ରଥମେ ଆସିଥିଲେ? ତାପସୁ ଓ ଉଲ୍ଲିକ ନାମକ ଦୁଇ ଭ୍ରାତା। ହେଲା, ଉତ୍କଳର ତାପସୁ ଏବଂ ଉଲ୍ଲିକ ନାମକ ଦୁଇ ବଣିକ ଭ୍ରାତା ପ୍ରଥମେ ବୁଦ୍ଧଙ୍କର ସଂସ୍ପର୍ଶରେ ଆସିଥିଲେ ଓ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ରାଜନୈତିକ ଅସ୍ଥିରତା ଯୋଗୁଁ ଓଡ଼ିଶା କେତେ ଭାଗରେ ବିଭକ୍ତ ହୋଇଥିଲା ଓ କ'ଣ କ'ଣ? ରାଜନୈତିକ ଅସ୍ଥିରତା ଯୋଗୁଁ ଓଡ଼ିଶା ଚାରି ଭାଗରେ ବିଭକ୍ତ ହୋଇଥିଲା। ତାହା ହେଲା କଙ୍ଗୋଦ, ଉଡ୍ର, ଅଡ୍ର, କଳିଙ୍ଗ ଏବଂ କୋଶଳ। କଙ୍ଗୋଦ, ଅଡ୍ର, କଳିଙ୍ଗ ଓ କୋଶଳ। ବୌଦ୍ଧ ଧର୍ମ ଉପରେ ଚତୁଃଶତକ ବା ଚିତ୍ତଶୁଦ୍ଧକ ପ୍ରକରଣ ନାମକ ଦୁଇଟି ପ୍ରସିଦ୍ଧ ପୁସ୍ତକର ରଚୟିତା କିଏ? ଚତୁଃଶତକ ବା ଚିତ୍ତଶୁଦ୍ଧକ ଦୁଇଟି ପୁସ୍ତକର ରଚୟିତା ହେଉଛନ୍ତି ଗୌତମପୁତ୍ର ସାତକର୍ଣ୍ଣି। ହେଲା, ବୌଦ୍ଧ ଧର୍ମ ଉପରେ ଦୁଇଟି ପୁସ୍ତକ ଲେଖାଯାଇଥିଲା, ଚତୁଃଶତକ ଓ ଚିତ୍ତଶୁଦ୍ଧକ। ତ ଏହି ପୁସ୍ତକ ଗୁଡ଼ିକୁ ଲେଖିଥିଲେ ସାତବାହନ ସମ୍ରାଟ ଗୌତମୀପୁତ୍ର ସାତକର୍ଣ୍ଣି। ସେ ନାଗାର୍ଜୁନଙ୍କର ପ୍ରଧାନ ଶିଷ୍ୟ ଥିଲେ। ପ୍ରସିଦ୍ଧ ବୌଦ୍ଧ ସନ୍ନ୍ୟାସୀ ଦିଗ୍ନାଗ କେଉଁଠାରେ ବାସ କରୁଥିଲେ? ହେଲା, ଦିଗ୍ନାଗ ଓଡ଼ିଶାର ପ୍ରସିଦ୍ଧ ବୌଦ୍ଧ ମଠ ରୂପେ ପ୍ରତିଷ୍ଠା ଲାଭ କରିଥିବା ଭୋରା ପର୍ବତରେ ବାସ କରୁଥିଲେ। ଏବଂ ସେ କେଉଁ ଦାର୍ଶନିକଙ୍କୁ ଜ୍ଞାନ ଚର୍ଚ୍ଚାରେ ପରାସ୍ତ କରିଥିଲେ? ସେ ଈଶ୍ୱର କୃଷ୍ଣ ନାମକ ବିଶିଷ୍ଟ ସାଂଖ୍ୟ ଦାର୍ଶନିକଙ୍କୁ ଜ୍ଞାନ ଚର୍ଚ୍ଚାରେ ପରାସ୍ତ କରିଥିଲେ। କିଏ? ଈଶ୍ୱର କୃଷ୍ଣ। ହୁଏନ୍ସାଙ୍କ ଓଡ଼ିଶା ଆଗମନ କେବେ ହେଇଥିଲା? ହୁଏନ୍ସାଙ୍କ ଓଡ଼ିଶା ଆଗମନ ହୋଇଥିଲା 639 ଖ୍ରୀଷ୍ଟାବ୍ଦରେ। ସେତେବେଳେ ଓଡ଼ିଶାରେ ଉଭୟ ହୀନଯାନ ଓ ମହାଯାନ ବୌଦ୍ଧ ଧର୍ମ ପ୍ରଚଳିତ ଥିଲା। ଭୌମକର ରାଜତ୍ୱ କାଳରେ ଓଡ଼ିଶାରେ କେଉଁ ଧର୍ମ ପ୍ରଚଳିତ ଥିଲା? ଏହି ଧର୍ମର ପ୍ରଧାନ ପୀଠ ଗୁଡ଼ିକର ନାମ। ଭୌମକର ରାଜତ୍ୱ କାଳରେ ଓଡ଼ିଶାରେ ବୌଦ୍ଧ ଧର୍ମ ପ୍ରଚଳିତ ଥିଲା। ଏହି ଧର୍ମର ପ୍ରଧାନ ପୀଠ ଗୁଡ଼ିକର ନାମ ହେଲା ଯାଜପୁର ଜିଲ୍ଲାରେ ଅବସ୍ଥିତ ରତ୍ନଗିରି, ଉଦୟଗିରି ଏବଂ ଲଳିତଗିରି। ରତ୍ନଗିରି, ଉଦୟଗିରି ଏବଂ ଲଳିତଗିରି। ଏହାର ଗୋଟିଏ ସର୍ଟକଟ୍ ଟ୍ରିକ୍ ହେଉଛି URL। ଇଣ୍ଟରନେଟ୍ରେ ଆମେ ଜାଣିଥିବା URL ବିଷୟରେ, ୟୁନିଭର୍ସାଲ ରିସୋର୍ସ ଲୋକେଟର। ତ U for Udayagiri, R for Ratnagiri, L for Lalitgiri. ଭୌମକର ରାଜତ୍ୱ କାଳରେ ଓଡ଼ିଶାରେ ବୌଦ୍ଧ ଧର୍ମ ପ୍ରଚଳିତ ଥିଲା। ଏହି ପ୍ରଧାନ ପୀଠ ଗୁଡ଼ିକର ନାମ ହେଲା ଯାଜପୁର ଜିଲ୍ଲାରେ ଅବସ୍ଥିତ ରତ୍ନଗିରି, ଉଦୟଗିରି ଓ ଲଳିତଗିରି। ତାନ୍ତ୍ରିକ ବୌଦ୍ଧ ଧର୍ମ କେଉଁଠାରେ ସୃଷ୍ଟି ହୋଇଥିଲା? ତିବ୍ବତର ବୌଦ୍ଧ ଧର୍ମ ପ୍ରଚାରକ କିଏ? ତାନ୍ତ୍ରିକ ବୌଦ୍ଧ ଧର୍ମ ଉଡ୍ଡିଆନ ଠାରେ ସୃଷ୍ଟି ହୋଇଥିଲା। ଏହି ଉଡ୍ଡିଆନ ଓ ଓଡ଼ିଶା ବୋଲି ମଧ୍ୟ କେହି କହିଥାନ୍ତି। ତାନ୍ତ୍ରିକ ବୌଦ୍ଧ ଧର୍ମ ଉଡ୍ଡିଆନ ଠାରେ ସୃଷ୍ଟି ହୋଇଥିଲା। ତିବ୍ବତରେ ଏହି ଧର୍ମ ପ୍ରଚାରକ ଥିଲେ ପଦ୍ମସମ୍ଭବ। ତିବ୍ବତରେ ଏହି ତାନ୍ତ୍ରିକ ବୌଦ୍ଧ ଧର୍ମ ପ୍ରଚାରକ ଥିଲେ ପଦ୍ମସମ୍ଭବ। କେଉଁ ଧର୍ମର ପ୍ରସାର ଫଳରେ ବୌଦ୍ଧ ଧର୍ମ ପ୍ରସାର ବାଧାପ୍ରାପ୍ତ ହୋଇଥିଲା? ସୋମବଂଶୀମାନେ ମୁଖ୍ୟତଃ କେଉଁ ଧର୍ମ ପୃଷ୍ଠପୋଷକ? ଶୈବ ଧର୍ମର ପ୍ରସାର ଫଳରେ ବୌଦ୍ଧ ଧର୍ମ ପ୍ରସାରରେ ବାଧାପ୍ରାପ୍ତ ହୋଇଥିଲା। ସୋମବଂଶୀମାନେ ମୁଖ୍ୟତଃ ଶୈବ ଧର୍ମର ପୃଷ୍ଠପୋଷକତା କରିଥିଲେ। କେଉଁମାନେ? ସୋମବଂଶୀମାନେ। ବୁଦ୍ଧଙ୍କୁ ବିଷ୍ଣୁଙ୍କ ନବମ ଅବତାର ଭାବେ କବି ଜୟଦେବ ଗୀତ ଗୋବିନ୍ଦରେ ବର୍ଣ୍ଣନା କରିଛନ୍ତି। ଓଡ଼ିଶାରେ ବୌଦ୍ଧ ଧର୍ମାବଲମ୍ବୀ ମାନଙ୍କୁ କେଉଁ ସମୟରେ ହତ୍ୟା କରାଯାଇଥିଲା? ଏହା କେଉଁଥିରୁ ଜାଣିବାକୁ? କେଉଁ ସମୟରେ? ଏକାଦଶ ଶତାବ୍ଦୀରୁ ପଞ୍ଚମ ଶତାବ୍ଦୀ ପର୍ଯ୍ୟନ୍ତ ଗଙ୍ଗବଂଶର ରାଜତ୍ୱ କାଳରେ ଓଡ଼ିଶାରେ ବୌଦ୍ଧ ଧର୍ମାବଲମ୍ବୀମାନଙ୍କୁ ହତ୍ୟା କରାଯାଇଥିଲା। ଏହା ଚୈତନ୍ୟ ଭାଗବତ ଏବଂ ମାଦଳା ପାଞ୍ଜିର ବର୍ଣ୍ଣନାରୁ ଜାଣିବାକୁ ମିଳିଥାଏ। ଖାରବେଳଙ୍କ ରାଜତ୍ୱ ଦ୍ୱାଦଶ ବର୍ଷରେ କାହାକୁ ପରାସ୍ତ କରି? ମଗଧର ରାଜା ବୃହସ୍ପତି ମିତ୍ରଙ୍କୁ ପରାସ୍ତ କରି କଳିଙ୍ଗ ଜିନକୁ କଳିଙ୍ଗକୁ ନେଇ ଆସିଥିଲେ। ଏହା ଉଦୟଗିରି ହାତୀଗୁମ୍ଫା ଶିଳାଲେଖର 11-12 ଧାଡ଼ିରୁ ଜାଣିବାକୁ ମିଳିଥାଏ। ଐତିହାସିକମାନେ କାହାକୁ ଋଷଭନାଥ ରୂପେ ଚିହ୍ନିତ କରିଥାନ୍ତି? ସେ କିଏ? ଐତିହାସିକମାନେ ଜୈନ ଧର୍ମର କଳିଙ୍ଗ ଜିନଙ୍କୁ ଋଷଭନାଥ ରୂପେ ଚିହ୍ନିତ କରିଥାନ୍ତି। ସେ ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର ରୂପେ ପରିଚିତ। ଐତିହାସିକମାନେ ଜୈନ ଧର୍ମର କଳିଙ୍ଗ ଜିନଙ୍କୁ ଋଷଭନାଥ ରୂପେ ଚିହ୍ନିତ କରିଥାନ୍ତି। ସେ ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର ହେଲା। ଜୈନ ଧର୍ମର ତ୍ରୟୋଦଶ ତୀର୍ଥଙ୍କର 23ତମ ତୀର୍ଥଙ୍କର ପାର୍ଶ୍ୱନାଥ। ସେ ଅଷ୍ଟମ ଶତାବ୍ଦୀରେ ଓଡ଼ିଶାରେ ଧର୍ମ ପ୍ରଚାର କରିଥିଲେ। ଅଷ୍ଟମ ଶତାବ୍ଦୀରେ ଓଡ଼ିଶାରେ ଧର୍ମ ପ୍ରଚାର କରିଥିଲେ। କେଉଁ ମନ୍ଦିରର ପ୍ରାଚୀର ଦେହରେ ଜୈନ ମୂର୍ତ୍ତି? ଭୁବନେଶ୍ୱର ମୁକ୍ତେଶ୍ୱର ଶିବ ମନ୍ଦିରର ପ୍ରାଚୀର ଦେହରେ ଜୈନ ମୂର୍ତ୍ତିମାନ ସ୍ଥାନ ପାଇଥିଲା। ଏହା ସପ୍ତମ ଶତାବ୍ଦୀରୁ ନବମ ଶତାବ୍ଦୀ ମଧ୍ୟରେ ପ୍ରଥମ ଯଯାତି କେଶରୀ ନିର୍ମାଣ କରିଥିଲେ। ଏହି ପ୍ରାଚୀର ଦେହରେ ଜୈନ ମୂର୍ତ୍ତିମାନ ଯଯାତି କେଶରୀ। ଓଡ଼ିଶାରେ ପ୍ରଥମ ଶତାବ୍ଦୀର ଶୈବ ଧର୍ମ ପ୍ରଚଳିତ ଥିଲା ବୋଲି ଆମେ କେଉଁଠାରୁ ପାଇଥାଉ? କେଉଁଠାରୁ ଜାଣିବାକୁ ପଡ଼ିବ? ଓଡ଼ିଶାରେ ପ୍ରଥମ ଆମେ ଶିଶୁପାଳଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଆଦି ସ୍ଥାନ ମାନଙ୍କରୁ ମିଳିଥିବା କୁଷାଣ ମୁଦ୍ରାରୁ ଜାଣିବାକୁ ପାଇଥାଉ। ଏହି ମୁଦ୍ରା ଗୁଡ଼ିକରେ ଶିବ ଓ ଷଣ୍ଢର ଅବସ୍ଥିତି ଓଡ଼ିଶାରେ ଶୈବ ଧର୍ମ ପ୍ରଚଳନର ପ୍ରମାଣ ଦେଇଥାଏ। ଭଗବାନ ଶିବ ପୂର୍ବବଙ୍ଗମାନଙ୍କର କୁଳଦେବତା ଥିଲେ। ରତ୍ନଗିରି, ଉଦୟଗିରି ଓ ଲଳିତଗିରିକୁ ହୀରକ ତ୍ରିଭୁଜ ଭାବେ ଅଭିହିତ କରାଯାଏ କାହିଁକି? ରତ୍ନଗିରିର ପ୍ରତ୍ନତାତ୍ତ୍ୱିକ ଧ୍ୱଂସ ଅବଶେଷରୁ ବୌଦ୍ଧ ଧର୍ମର ଦେବାଦେବୀ ଯଥା ତାରା, ବୋଧିସତ୍ତ୍ୱ ପ୍ରଭୃତିଙ୍କର ମୂର୍ତ୍ତି ମିଳିବା ସହିତ ଉଦୟଗିରି ଠାରୁ ବୌଦ୍ଧ ଦେବତା ଅମିତାଭ, ଅବଲତିକେଶ୍ୱର ଭୂମିସ୍ପର୍ଶ ମୁଦ୍ରାରେ ବୁଦ୍ଧ, ଅବଲତିକେଶ୍ୱର ଲକିତେଶ୍ୱର ଅବଲକିତେଶ୍ୱର ଭୂମି ସ୍ପର୍ଶ ମୁଦ୍ରାରେ ବୁଦ୍ଧ ଓ କୁରୁକୁଲ୍ଲା ପ୍ରଭୃତି ଦେବାଦେବୀଙ୍କର ମୂର୍ତ୍ତି ମିଳିଥିଲା। ଏହା ବ୍ୟତୀତ ଲଳିତଗିରିଠାରେ ମଧ୍ୟ ଅନେକ ତାନ୍ତ୍ରିକ ବୌଦ୍ଧ ଧର୍ମର ଦେବଦେବୀ ଯଥା ମଞ୍ଜୁଶ୍ରୀ, ମୈତ୍ରେୟ ପ୍ରଭୃତିମାନଙ୍କ ମୂର୍ତ୍ତିମାନ ମିଳିଥିଲା। ତେଣୁ ରତ୍ନଗିରି, ଉଦୟଗିରି ଓ ଲଳିତଗିରିକୁ ହୀରକ ତ୍ରିଭୁଜ ଭାବେ ଡାଇମଣ୍ଡ ଟ୍ରାଇଙ୍ଗଲ ଅଫ୍ ଓଡ଼ିଶା ବୋଲି ମଧ୍ୟ କୁହାଯାଏ। ତ୍ରିଭୁଜ ହୀରକ। ଓଡ଼ିଶାରେ ବୌଦ୍ଧ ଧର୍ମ କେତେ ଭାଗରେ ବିଭକ୍ତ ହୋଇଥିଲା ଓ କ'ଣ କ'ଣ? ଓଡ଼ିଶାରେ ବୌଦ୍ଧ ଧର୍ମ 3 ଭାଗରେ ବିଭକ୍ତ ହୋଇଥିଲା: ବଜ୍ରଯାନ, ସହଜଯାନ ଓ କାଳଚକ୍ରଯାନ। ଓଡ଼ିଶାରେ ବୌଦ୍ଧ ଧର୍ମ 3ଟି ଭାଗରେ ବିଭକ୍ତ ହୋଇଥିଲା: ବଜ୍ରଯାନ, ସହଜଯାନ ଓ କାଳଚକ୍ରଯାନ। ଧଉଳି ଗୁମ୍ଫା ଅଭିଲେଖରୁ କ'ଣ ଜାଣିବାକୁ ମିଳିଥାଏ? ଶାନ୍ତିକର ଦେବ ପ୍ରଥମାଙ୍କ ସମୟରେ ନିର୍ମିତ ଧଉଳି ଗୁମ୍ଫା ଅଭିଲେଖରୁ ଜଣାଯାଏ ଯେ ଭୀମଟ୍ଟ ଓ ଭଟ୍ଟନିୟାମକ ନାମକ 2 ଜଣ ବୌଦ୍ଧ ଧର୍ମାବଲମ୍ବୀ 829 ଖ୍ରୀଷ୍ଟାବ୍ଦରେ ଆର୍ଯ୍ୟନବର୍ତ୍ତିକ ନାମରେ ଏକ ବୌଦ୍ଧ ମଠ ନିର୍ମାଣ କରିଥିଲେ। ଏହା କେଉଁଠାରୁ ଜଣାପଡ଼େ? ଧଉଳି ଗୁମ୍ଫା ଅଭିଲେଖରୁ। ତ ଭୀମଟ୍ଟ ଭଟ୍ଟନିୟାମକ ନାମକ 2 ଜଣ ବୌଦ୍ଧ ଧର୍ମାବଲମ୍ବୀ ମାନେ କେବେ? 829 ଖ୍ରୀଷ୍ଟାବ୍ଦରେ ଆର୍ଯ୍ୟନିବର୍ତ୍ତିକ ନାମରେ ଏକ ବୌଦ୍ଧ ମଠ ନିର୍ମାଣ କରିଥିଲେ। ଏହା ସମୟରେ ବୌଦ୍ଧ ଧର୍ମାବଲମ୍ବୀ ମାନେ ଧଉଳିଗିରିଠାରେ ବାସ କରୁଥିଲେ ଓ ଏଠାରେ ସେମାନେ ସ୍ତୂପ ଓ ବିହାରମାନ ନିର୍ମାଣ କରି ବୌଦ୍ଧ ଉପାସନା କରୁଥିଲେ। ସୋମବଂଶୀ ଶାସନ ପୂର୍ବରୁ ଓଡ଼ିଶାରେ କେଉଁ ଶୈବ ଧର୍ମ ପ୍ରଚଳିତ ଥିଲା? ଏବଂ ପରେ କେଉଁ ଶୈବ ଧର୍ମ ପ୍ରଚଳନ ହେଲା? ସୋମବଂଶୀ ଶାସନ ପୂର୍ବରୁ ଓଡ଼ିଶାରେ ପାଶୁପତ ଶୈବ ଧର୍ମ ପ୍ରଚଳିତ ଥିଲା ଏବଂ ପରେ ମତ୍ତମୟୂର ଶୈବ ଧର୍ମ ପ୍ରଚଳନ ହେଲା। କେଉଁ ଧର୍ମର ପ୍ରସାର ଫଳରେ ବୌଦ୍ଧ ଧର୍ମ? ଶୈବ ଧର୍ମର ପ୍ରସାର ଫଳରେ ବୌଦ୍ଧ ଧର୍ମର ପ୍ରାଧାନ୍ୟ ଲୋପ ପାଇଲା। ବୌଦ୍ଧ ଧର୍ମର ଶୂନ୍ୟବାଦ ପରବର୍ତ୍ତୀ ସମୟରେ ଉତ୍କଳୀୟ ବୈଷ୍ଣବମାନଙ୍କ ଦ୍ୱାରା ଗୃହୀତ ହେଲା। ସୋମବଂଶୀ ଓଡ଼ିଶା। ସୋମବଂଶୀମାନେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ପ୍ରଚଳନ କରିଥିବା ନୂତନ ପ୍ରକାର ଶୈବ ଧର୍ମର ନାମ ହେଲା ମତ୍ତମୟୂର। ଏହା କୋଶଳ ଅଞ୍ଚଳରେ ବିଶେଷ ଭାବେ ପ୍ରସାର ଲାଭ କରିଥିଲା। ଗୌଡ଼ର ରାଜା ଶଶାଙ୍କ, ଯିଏକି ତ୍ରିଭୁବନେଶ୍ୱର ଶିବ ମନ୍ଦିର ନିର୍ମାଣ କରିଥିଲେ। ଏଥିରୁ ଅନୁମାନ କରାଯାଏ ଯେ ତ୍ରିଭୁବନେଶ୍ୱର ଶିବଙ୍କ ନାମାନୁସାରେ ଭୁବନେଶ୍ୱର ନାମର ନାମକରଣ କରାଯାଇଥିଲା। ଜୈନ ଧର୍ମର ସ୍ଥାପତ୍ୟ ଓ ମନ୍ଦିର ଗୁଡ଼ିକ କେଉଁଠାରେ ଦୃଶ୍ୟମାନ ହୋଇଥାଏ? ଓଡ଼ିଶାରେ ଜୈନ ଧର୍ମର ଜୈନ ସ୍ଥାପତ୍ୟ ମନ୍ଦିର କମ୍ ପରିମାଣରେ ଦେଖିବାକୁ ମିଳିଥାଏ, ଯେପରିକି ଖଣ୍ଡଗିରି, କାକଟପୁର, ଯାଜପୁର, ଚରମ୍ପା, ଅଯୋଧ୍ୟା, ବାରିପଦା ଇତ୍ୟାଦି ସ୍ଥାନମାନଙ୍କରେ ଦେଖିବାକୁ ମିଳିଥାଏ। ବଜ୍ରଯାନ ବୌଦ୍ଧ ଧର୍ମର ପୃଷ୍ଠପୋଷକ କିଏ କରିଥିଲେ? ଅଷ୍ଟମ ଶତାବ୍ଦୀରେ ସମ୍ବଲର ଶାସକ ଇନ୍ଦ୍ରଭୂତି। କିଏ? ସମ୍ବଲର ଶାସକ ଇନ୍ଦ୍ରଭୂତି ବଜ୍ରଯାନ ବୌଦ୍ଧ ଧର୍ମର ପୃଷ୍ଠପୋଷକ ଥିଲେ। ସେ ତାଙ୍କର ପୁସ୍ତକ ଜ୍ଞାନ ସିଦ୍ଧିରେ ଜଗନ୍ନାଥଙ୍କୁ ବୁଦ୍ଧଙ୍କ ସହିତ ତୁଳନା କରିଛନ୍ତି। ଶୈଳୋଦ୍ଭବମାନଙ୍କ ସମୟରେ ଓଡ଼ିଶାରେ ଜୈନ ଧର୍ମ କିପରି ଥିଲା? ବାଣପୁର ସ୍ଥିତ କୃଷ୍ଣଗିରି, ବାଣପୁରର କୃଷ୍ଣଗିରି ସ୍ଥିତ ଜୈନ କୀର୍ତ୍ତିମାନ ଏବଂ ଋଷଭନାଥ, ପାର୍ଶ୍ୱନାଥ ତଥା ମହାବୀରଙ୍କ ମୂର୍ତ୍ତିମାନ ନିଶ୍ଚିତ ଭାବରେ ସୂଚାଇ ଦିଏ ଯେ ଶୈଳୋଦ୍ଭବ ବଂଶର ରାଜୁତି ବେଳେ ଓଡ଼ିଶାରେ ଜୈନ ଧର୍ମର ବିକାଶ ସାଧିତ ହୋଇଥିଲା। ଏ ବଂଶର ଶାସକ ଦ୍ୱିତୀୟ ଧର୍ମରାଜ। ବାଣପୁର ତାମ୍ର ପଟ୍ଟାଭିଲେଖ ସୂଚାଇ ଦିଏ ଯେ ତାଙ୍କ ରାଣୀ କଲ୍ୟାଣୀ ଦେବୀ ଶ୍ୱେତାମ୍ବର ଜୈନ ଧର୍ମାବଲମ୍ବୀ ଅହତିଚାର୍ଯ୍ୟ ନାସିଚନ୍ଦ୍ର ଓ ତାଙ୍କର ଶିଷ୍ୟ ଏକଶତ ପ୍ରବୁଦ୍ଧ ଚନ୍ଦ୍ରକୁ ଭୂମିଦାନ କରିଥିଲେ। ଏଥିରେ ସ୍ପଷ୍ଟ ପ୍ରମାଣିତ ହୁଏ ଯେ ଶୈଳୋଦ୍ଭବମାନଙ୍କ ରାଜତ୍ୱ ସମୟରେ ଓଡ଼ିଶାରେ ଜୈନ ଧର୍ମର ପ୍ରସାର ଘଟିଥିଲା।